ଜଗତ ଉଦ୍ଧାର ହେଉ ମହାବାହୁ ଜଗତ ଉଦ୍ଧାର ହେଉ ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କିଅ ମାଗିବି କିଅ জগতে ভরা মায়া মোহ এটি সবু তসরা পাপ ଆଉ ପୁଣ୍ୟ ଏ ଜଗତେ ଭରା ମାୟା ମୋହ ଏଠି ସବୁ ତସରା କି ଭିକ୍ଷା କରିବି ତାଙ୍କ ଶ୍ରୀ ଚରଣେ କି ଭିକ୍ଷା କରିବି ତାଙ୍କ ଶ୍ରୀ ଚରଣେ ତାଙ୍କୁ କିଏ ଜଣାଉ ମାଗିବି କିଏ ବାହୁ ମହାବାହୁ ଜଗତ ଉଦ୍ଧାର ହେଉ सारा संसार न पारती जेबे करी से उद्धार तांक हाथ गढ़ा ए सारा संसार न पारती जेबे करी से उद्धार एका बसी थांतो रत्न सिंहासने एका बसी थांतो रत्न सिंहासने ए जगत